ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ କି ଆଜି ଗୋଟେ ସ୍ପେଶାଲ୍ ଡେ। ତ ଆଜି ସରସ୍ୱତୀ ମାଆଙ୍କ ପୂଜା, ସେଥିପାଇଁ ମୁଁ ସକାଳୁ ଉଠିକି ରେଡ଼ି ହେଇଗଲି। କିନ୍ତୁ ଆମ କୁମ୍ଭକର୍ଣ୍ଣ ଶୋଇଥିଲେ, ସେ ଏତେ କଷ୍ଟରେ ଏବେ ଉଠିଲେ। କେତେ ଡାକି ଡୁକାକି ଏବେ ଆମ ବାବୁରାମ ଉଠିକି ଏଠି ତାର ଖେଳକୁଦରେ ଲାଗିଯାଇଛି। ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ଆମର ମଟର ତରକାରୀ ଆଉ ପୁରୀ ହେଇଥିଲା। ଏଠି ଆମର ପୁରୀ ରେଡ଼ି ହେଇଗଲା। ତାପରେ ଓମ୍ ତାର ଉଠିକି ତାର ଗାଧୁଆ ଗୁଧି ସାରିଗଲା, ତା କାମ ସବୁ ସାରିଦେଲା। ସେ ଖାଇ ଖୁଆକି ମାନେ ଯାଇକି ଠାକୁରଙ୍କୁ ନମ କରି ଆସିଲା। ତାପରେ ଆଉ ସମସ୍ତଙ୍କୁ ନମ କଲା। ନମ କରି କୁରା ଦେଇକି ତାର ଆଗେ କଦଳୀ ଖାଇମି। ଦେଖନ୍ତୁ, ସେ ତାର ତା ଜେଜେବାପାଙ୍କୁ ବି ନମ କରିଦେଲା। ଆଉ ମୁଁ ଯେତେବେଳେ ପୂଜା କରିବା ପାଇଁ ମୁଁ ଫଳ ଆଣିଲି, ସିଏ କିନ୍ତୁ କଦଳୀ ଖାଇବ। ସେ ସେଇ ଡଲାରୁ ହିଁ ଖାଇବ, ଯାହା ବି ହେଇଯାଉ। ତ ସେଠୁ ଆମେ ପଳେଇ ଆସିଲେ। ନନା ବି ଆସିସାରିଥିଲେ। ନନା ଆସିକି ତାଙ୍କର ତାଙ୍କ ମାନେ ମାଆଙ୍କର ପୂଜା ଷ୍ଟାର୍ଟ କରିଦେଲେ। ହୋମ ଫୋମ ଏଠି ସବୁ ହେଲା, କାହିଁକିନା ଓମ୍ର ଆଜି ଗୋଟେ ମାନେ ଖଡ଼ି ଛୁଆଁ ହେବ ଓମ୍ର। ଆଉ ନନା ବି ଡାକୁଥିଲେ ତାଙ୍କୁ। ସିଏ ତାର ନନାଙ୍କୁ ସିଏ ବହୁତ ଡରେ। ସେ ଆଉ କାହାରିକି ଡରେନି, ନନାଙ୍କୁ ବହୁତ ଡରେ। ସେଥିପାଇଁ ସିଏ ତାର କେମିତିକା ହେଉଛି ଦେଖନ୍ତୁ। ତାପରେ ତାର ସିଲଟ ଖାତା ସବୁ ପୂଜା ହେଇଗଲା। ତାପରେ ଏଠି ନନା ବି ଡାକୁଥିଲେ ତାକୁ ବସିବା ପାଇଁ ତାଙ୍କ ପାଖରେ, କିନ୍ତୁ ଓମ୍ ବସିଲାନି। ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓମ୍ ତାର ଗାରଉଛି ଆଉ କହିଲାନି। ସେ ଲାଷ୍ଟକୁ ହିଁ ଦେଖନ୍ତୁ କହିଲା, କିନ୍ତୁ ଫାଷ୍ଟରୁ ନନା କହି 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 କହି, କୁହ ଟିକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ସିଏ ତାର କହିଲାନି। ମାନେ ଛୁଆମାନଙ୍କ ମୁଡ଼ ଉପରେ ଡିପେଣ୍ଡ କରେ ନା, ମାନେ କ'ଣ ତାର। ଆଉ ସେ ନନାଙ୍କୁ ବହୁତ ବି ଡରେ ହେଲା, ସେଥିପାଇଁ ସେ କହିତେ ପାରୁନଥିଲା ବୋଧେ। ସମସ୍ତେ କହୁଥିଲେ କିନ୍ତୁ ସିଏ କହୁନଥିଲା। ତାପରେ ଏବେ ନଡ଼ିଆ ଫଟା ବେଳେ ଓମ୍ ଭାବିଲା କି ତା ମୁଣ୍ଡରେ ଫଟେଇଦେବେ ହେଲା, ସେ ସେଥିପାଇଁ ଡରିକି ସାଇଡ଼ ହେଇଯାଉଛି। ଗୁଡ଼ି ତାର ଏକାଥରେ ଗୋଟେ ଥରରେ ହିଁ ତାର ନଡ଼ିଆ ଫଟେଇଦେଲା। ତାପରେ ଗୁଡ଼ିଆ ରାନୀ ଆମର ସଜବାଜ ମେକଅପ୍ କିଟ୍ ନେଇକି କେମିତିଆ ସଜବାଜ ହେଇକି ଭାଷଣ ଦେଉଛନ୍ତି ଦେଖନ୍ତୁ। ଗୁଡ଼ିଆ ରାନୀ ତାର ଏଇଟା ନୂଆ ଡ୍ରେସ୍ ହେଇଥିଲା। ଓମ୍ ତାର ଏବେ ବେଗ୍ ଫେଗ୍ ନେଇକି ଚାଲିଲା ତା ବାବା ପାଖକୁ ହେଲା। ତା ବାବା ଏଇଠି ଠିଆ ହେଇଥିଲେ, ସେଥିପାଇଁ ଆମେ ତାଙ୍କ ଘରୁ ପଳେଇ ଆସିଲୁ। ଆଉ ତାର ଯେଇଠିକି ଗଲା ବେଳକୁ ସ୍ପାଇଡ଼ରମ୍ୟାନ୍ ବ୍ୟାଗ୍ ଦରକାର। ତାପରେ ତା ଅଜାଙ୍କ ପାଖକୁ ଟିକେ ସେ ପଳେଇ ଆସିଥିଲା ନମ କରିତେ। ବହୁତ ଭକ୍ତି, ଆଉ ନମ କରିତେ ପଳେଇ ଆସିଲା। ସେଠି ପାଉଣା ପାଇଗଲା, ଅଜାଇକୁ ନମ କରିକି ପାଉଣା ପାଇଗଲା। ହେଇ ତା ମନଟା ଏବେ ବହୁତ ଖୁସି, ଆଉ ସିଏ ବି ହସୁଛି। ତାପରେ ଆମର ଗାଁକୁ ବାହାରିଲେ ସମସ୍ତେ ଯିବା ପାଇଁ, ସିଏ ବି ବସିଲା। ଯାହା ହଉ, ବହୁତ ବି କାନ୍ଦୁଥିଲା ସିଏ। ଯାହା ହଉ, କଷ୍ଟେ ମଷ୍ଟେ ତାକୁ କଷ୍ଟେ ମଷ୍ଟେ ନେଇ ଆସିଲି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।